ଏକାଦଶୀ ଏମିତି ଗୋଟିଏ ବ୍ରତ ଯେଉଁଥିରେ କି ବହୁତ କମ୍ ଜିନିଷ ଅପସନ୍ରେ ଥାଏ ଖାଇବା ପାଇଁ। ଅନ୍ୟାନ୍ୟ ଓଷା ବ୍ରତରେ ଆମେ ସାଧାରଣତଃ ଅରୁଆ ଚାଉଳ ଭାତ କିମ୍ବା ରୁଟି ବନେଇ ଖାଇଥାଉ, କିନ୍ତୁ ଏକାଦଶୀରେ ଆମେ ସେସବୁ କିଛି ବି ଖାଇପାରିବୁ ନାହିଁ। ସେସବୁ ଖାଇବା ମନା ହେଇଥାଏ। ବହୁତ ଅଳ୍ପ ଜିନିଷ ହିଁ ଥାଏ ଖାଇବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ଏକାଦଶୀ ବ୍ରତରେ ବହୁତ କମ୍ ସମୟରେ, ଗ୍ୟାସ୍ ନ ଲଗେଇକି, ବହୁତ କମ୍ ସମୟରେ 2ରୁ 3 ମିନିଟ୍ ଭିତରେ କେମିତି ବନେଇକି ଖାଇବା ଏକାଦଶୀ ବ୍ରତବାଲା ସାଗୁଦାନା। ତ ଦେଖନ୍ତୁ, ଏଇଠି ମୁଁ କିଛି ଫଳ ନେଇଯାଇଛି। ଏଇଠି ଫଳକୁ ମୁଁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଏକାଦଶୀରେ ସମସ୍ତ ପ୍ରକାର ଫଳ ଖାଇପାରିବା ଆମେ। ତ ଏଇଠି ଗୋଟିଏ ବାଉଲ୍ ନେଇଯିବା ଆଉ ବାଉଲ୍ରେ ନେଇଯିବା ଅଳ୍ପ ଟିକିଏ ଶାଗୁଦାନା। ମୁଁ ଏଠି 100 ଗ୍ରାମର ଶାଗୁଦାନାକୁ 2 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଆପଣ ଚାହିଁଲେ ପୂର୍ବଦିନ ରାତିରେ ମଧ୍ୟ ଭିଜେଇକି ରଖିପାରିବେ। ଆଉ ଶାଗୁଦାନା ଗୋଟିଏ ଏମିତି ଜିନିଷ, ଯେଉଁମାନେ ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡେଲି ଖାଆନ୍ତୁ, ବଢ଼ିଆ ୱେଟ୍ ଗେନ୍ ହେବ। ତ ଦେଖନ୍ତୁ, ଅଳ୍ପ ଟିକିଏ ଶାଗୁଦାନା ନେଇକି ସେଥିରେ ମୁଁ ଛୋଟ ଛୋଟ କଦଳୀ ଏଇଠି 2ଟି ନେଇଯାଇଥିଲି। କଦଳୀକୁ ମଧ୍ୟ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ତା ସହିତ ଆମେ ଫଳରେ ଏଇଠି ନେଇଯାଇଛୁ ଗୋଟିଏ ସେଉ। ସେଉକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେବା। ତା ସହିତ ଆମେ ଏଇଠି ନେଇଯାଇଛୁ ଗୋଟିଏ କାକୁଡ଼ି। କାକୁଡ଼ିକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛୁ। କାକୁଡ଼ି ମଧ୍ୟ ଗୋଟିଏ ଫଳ ହିସାବରେ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲାଗିଥାଏ, ତେଣୁ କାକୁଡ଼ି ନେଇଯାଇଛୁ। ଏଇଠି ଗୋଟିଏ ପିଜୁଳି ନେଇଯାଇଛି। ପିଜୁଳିର ମୁଁ ମଞ୍ଜିକୁ ବାହାର କରିଦେଇଛି। ଆପଣ ଚାହିଁଲେ ମଞ୍ଜି ସହିତ ବି ଏମିତି ଛୋଟ ଛୋଟ କାଟିକି ନେଇପାରିବେ। ଏଇଠି ଗୋଟିଏ କମଳାକୁ ମଧ୍ୟ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଦେଖିପାରୁଛନ୍ତି, ସବୁ ଫଳ ଗୁଡ଼ିକ ଏକଦମ ଛୋଟ ଛୋଟ କାଟି ନେଇଛି। ଏଇଠି ଗୋଟିଏ କାଶିକୋଳି, ଯେଉଁଟାକି ଆପଣ କାଶିକୋଳି କୁହନ୍ତୁ କିମ୍ବା ଗୟାକୋଳି କୁହନ୍ତୁ, ବହୁତ ଭଲ ଟେଷ୍ଟ ହେଇଥାଏ ଆଉ ଏଇ ଟାଇମ୍ରେ ମିଳିଥାଏ, ଶୀତ ଦିନେ ବିଶେଷ କରି। ତ ତାକୁ ମଧ୍ୟ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଆପଣ ଯଦି ଚାହୁଁଛନ୍ତି, ଏକ୍ସଟ୍ରା ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଅଙ୍ଗୁର ବି ଆଡ଼୍ କରିପାରିବେ। ମୋ ପାଖରେ କିସମିସ୍ ଥିଲା, ତାକୁ ମୁଁ ପାଣିରେ ଭିଜେଇ ନେଇଥିଲି କିଛି ସମୟ ପାଇଁ। ତ ମୁଁ ଏଇଠି କିଛି କିସମିସ୍ ଆଡ଼୍ କରିନେଉଛି। ଏତେ ସାରା ଫ୍ରୁଟ୍ସ ଯେହେତୁ ମିଶାଉଛେ, ଫ୍ରୁଟ୍ସ ତ ଅଲରେଡ଼ି ମିଠା ଥାଏ। ଯଦି ଆପଣଙ୍କୁ ଏକ୍ସଟ୍ରା ମିଠା ଦରକାର, ତାହେଲେ ଏଇଠି ଅଳ୍ପ ଟିକିଏ ମୁଁ ଗୁଡ଼ ନେଇଯାଇଛି। ଅଧିକ ନାହିଁ, ଫ୍ରୁଟ୍ସରେ ଅଲରେଡ଼ି ବହୁତ ସାରା ମିଠା ଥାଏ। ତେଣୁ ଏଇଠି ଅଳ୍ପ ଟିକିଏ ଗୁଡ଼ ନେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଆହୁରି ବି ଅଧିକ ଫଳ ନେଇପାରିବେ। ନଡ଼ିଆ ଯଦି ଅଛି, ନଡ଼ିଆ କୋରା ଟିକେ ମିଶାନ୍ତୁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଯଦି କ୍ଷୀର ମିଶାଉଛନ୍ତି, ସେଇଟା ମିଶାଇବେନି। ବହୁତ ଲୋକ ଏମିତି ଶାଗୁଦାନାର ଯେତେବେଳେ ଫ୍ରୁଟ୍ସ ବନାନ୍ତି, ସେତେବେଳେ କ୍ଷୀର ବି ମିଶାନ୍ତି। କିନ୍ତୁ ଫ୍ରୁଟ୍ସ ସହିତ କ୍ଷୀରର କମ୍ବିନେସନ୍ ଭଲ ନୁହଁ ଦେହ ପାଇଁ। ତେଣୁ ଆମେ ଏଥିରେ କ୍ଷୀର ବିଲକୁଲ ବି ଆଡ଼୍ କରିବାନି। ଯଦି ଆପଣ କ୍ଷୀର ବି ଆଡ଼୍ କରିକି ଖାଉଥାନ୍ତି, ତାହେଲେ ଏବେଠୁ ହିଁ ବନ୍ଦ କରିଦିଅନ୍ତୁ। କେବେ ବି ଫ୍ରୁଟ୍ସ ସହିତ ଆମେ କ୍ଷୀର ମିଶାଇକି ଖାଇବାନି କିମ୍ବା ଫ୍ରୁଟ୍ସ ସହିତ କ୍ଷୀର ମିଶାଇକି ସେକ୍ ବନେଇକି ମଧ୍ୟ ପିଇବାନି। ସେଇଟା ଦେହ ପାଇଁ ଭଲ ହେଇନଥାଏ। ଆପଣ ସେପାରେଟଲି କ୍ଷୀର ଅଲଗା ପିଅନ୍ତୁ, ଫ୍ରୁଟ୍ସ ଅଲଗା ଖାଆନ୍ତୁ, 1 ଆୱାର କିମ୍ବା 2 ଆୱାର ଗ୍ୟାପ୍ ରଖିକି। ତ ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବରେ ବହୁତ କମ୍ ଟାଇମ୍ ଭିତରେ ହିଁ ରେଡ଼ି ହେଇଗଲା। ଏମିତି କରିକି ଆପଣ ଖାଇପାରିବେ ଆଉ ସମସ୍ତଙ୍କୁ ଖୁଏଇ ବି ପାରିବେ। ବହୁତ ଭଲ ଟେଷ୍ଟ ଥାଏ, ବହୁତ ହେଲ୍ଦି ବି ଥାଏ। ଏଥିରେ କିଛି ବି ଝଞ୍ଝଟ ନାହିଁ, ଭାବିବାର ବି ନାହିଁ ଆମେ କ'ଣ ଖାଇବୁ କ'ଣ ନାହିଁ। ବାସ୍, ଅଳ୍ପ ଟିକେ ଫ୍ରୁଟ୍ସ ନେଇ ଆସିବେ, ଅଳ୍ପ ଟିକେ ଶାଗୁଦାନା ଭିଜେଇକି ରଖିଦେଇଥିବେ ପୂର୍ବଦିନ ରାତିରୁ। ବାର ବ୍ରତ ହେଉ କିମ୍ବା ଏକାଦଶୀ, ଏକାଦଶୀରେ ବିଶେଷ କରି ଏମିତି ଖାଇପାରିବା, କାହିଁକିନା ଏକାଦଶୀରେ ଶାଗୁଦାନା ଆମେ ଖାଇପାରିବା ଆଉ ଅନ୍ୟ କିଛି ଚୁଡ଼ା କିମ୍ବା ଅନ୍ୟ କିଛି ବି ଖାଇପାରିବାନି। ସେଥିପାଇଁ ଫଳ ଓ ଶାଗୁଦାନା ନେଇକି ଏମିତି ବନେଇକି ଖାଇଦେବା, ବହୁତ ବଢ଼ିଆ ହେବ। ଗୋଟିଏ ଦିନର ହିଁ କଥା। ଗୋଟିଏ ଦିନ ଏକଦମ ଉପବାସ ରହିଗଲେ ବି ବହୁତ ଭଲ ଦେହ ପାଇଁ। ତ ଚାଲନ୍ତୁ, ଯେଉଁମାନେ ଅଧିକ ଉପବାସ ରହି ନ ପାରୁଛନ୍ତି, ଏମିତି ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ।